2 ବର୍ଷ ତଳେ ଜଣେ 18 ବର୍ଷିଆ ଯୁବତୀଙ୍କୁ ବିବାହ କରିଛନ୍ତି। 2 ବର୍ଷ ଉପରେ ହଉ, 2 ବର୍ଷ, ହଁ, ସେଇଆ ପାଖାପାଖି। ଏଇଟା ଆପଣଙ୍କର ପ୍ରଥମ ବିବାହ ନୁହେଁ? ଚତୁର୍ଥ। ଚତୁର୍ଥ ବିବାହ। ଆପଣ ଏଇ ପରିଣତ ବୟସରେ ବାହା ହେଲେ କାହିଁକି? ତମେ କିଏ ମତେ ପଚାରିବ ମୁଁ କାଇଁ ବାହା ହେଲି? ମୋ ବାପର ଖାଇବା ନାଗି ଅଛି, ମୋର ସମ୍ପତ୍ତି ବାଡି ଅଛି, ମୋର 30 କି ବାହା, ତମେ କିଏ? ଅର୍ଡର, ଅର୍ଡର! ଉପଯୁକ୍ତ ଉତ୍ତର ପ୍ରଦାନ କରନ୍ତୁ। ମୋର ମନ ହେଲା, ମୁଁ ବାହା ହେଲି, ବାସ୍। ଆପଣଙ୍କ ପ୍ରଥମ ଯୋଉ ତିନି ଜଣ ସ୍ତ୍ରୀ, ତାଙ୍କ ବିଷୟରେ ଟିକେ ଅଦାଲତକୁ ଜଣାଇବେ? ଆମର ଆଇନ କାନୁନ ମତେ ତମେ ଶିଖେଇବନି, ବୁଝିଲ? ଯେ ଆମର ନିୟମ ଅଛି ଯେ ପ୍ରଥମଟାକୁ ଛାଡ଼ପତ୍ର ନଦେଲା ଯାଏଁ ଦ୍ୱିତୀୟଟାକୁ ତମେ ବାହା ହେଇପାରିବନି। ମୋର ଆଗ ତିନିଟା ଯାକ ମରିଯାଇଛନ୍ତି, ସେଇ ନେଇ ମୋର ଚତୁର୍ଥ ବାହା ହେଲି। ତ ପ୍ରଥମଟି କେମିତି କଣ ଧାନ ବସ୍ତା ଟେକୁଥିଲା ଆଟୁକୁ, ମାନେ ଉପରକୁ ଟେକିକି ନଉଥିଲା, ସିଢିରେ ଚଢିକି ଯାଉଥିଲା, କାନ୍ଧରେ ନେଇକି ଖସି ପଡିଲା। ସିଏ ପଡିଲା, ତା ଉପରେ ବସ୍ତା ପଡିଲା, ତା ଉପରେ ସିଢି ପଡିଲା। ତିନିଟାକୁ କଣ ସମ୍ଭାଳି ପାରିବ? ଚାଲିଗଲା, ଆଉ କଣ? ମାନେ ତାଙ୍କୁ ଆପଣ ବହୁତ ପରିଶ୍ରମ ବି କରଉଥିଲେ? ବା ସ୍ତ୍ରୀ ଘର କାମ କରି